ଏହି ତେଲୁଗୁ ଅଭିନେତାଙ୍କୁ ନେଇ ଆସିଛି ବଡ଼ ଖବର। ନିଜ ଅଭିନୟ ନୃତ୍ୟ କରିବାର ଶୈଳୀ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି ତେଲୁଗୁ ଅଭିନେତା। ଏବେ ନିଜର ଆଗାମୀ ଫିଲ୍ମ ପୁଷ୍ପା 2ର ମୁକ୍ତି ଲାଭକୁ ନେଇ ଲାଇମ୍ ଲାଇଟ୍ରେ ଅଛନ୍ତି ଅଭିନେତା। ଅଭିନେତାଙ୍କ ପ୍ରଶଂସକମାନେ ତାଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2ର ମୁକ୍ତି ଲାଭକୁ ଅପେକ୍ଷା କରିଥିବା ବେଳେ ଏବେ ତାଙ୍କର ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତା କିଭଳି ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛନ୍ତି, ଫିଲ୍ମ ଓ ବ୍ୟବସାୟରୁ କେତେ ଟଙ୍କା ଆୟ କରୁଛନ୍ତି ଓ କେଉଁ ସ୍ଥାନରେ ତାଙ୍କର କେତେ ସମ୍ପତ୍ତି ରହିଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜାତୀୟ ଗଣମାଧ୍ୟମ ଅନୁଯାୟୀ ଅଲ୍ଲୁ ଏବେ 460 କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କର ବାର୍ଷିକ ଆୟ 90 କୋଟି ଟଙ୍କା ହୋଇଥିବା ବେଳେ ପ୍ରତି ଚଳଚ୍ଚିତ୍ର ପାଇଁ ସେ 65 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି, ଯାହା ଏବେ 100 କୋଟିକୁ ବଢ଼ିଥିବା କୁହାଯାଉଛି। 12ଟି ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସଡର ଥିବା ବେଳେ ବ୍ରାଣ୍ଡର ପ୍ରତିଟି ପ୍ରମୋସନ ପାଇଁ 10 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି ଅଲ୍ଲୁ। ଏହା ବ୍ୟତୀତ ହାଇଦ୍ରାବାଦରେ 15,000 ସ୍କୋୟାର ଫିଟ୍ରେ ତାଙ୍କର ଏକ ବଡ଼ ଘର ରହିଛି, ଯାହାର ମୂଲ୍ୟ 40 କୋଟି। ଏହା ସହ ସେ ହାଇଦ୍ରାବାଦରେ ଓ ହାଇଦ୍ରାବାଦ ପାଖାପାଖି 60 କୋଟି ଟଙ୍କାର ଜମି କିଣିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଦାମୀ କାର୍ ରହିଥିବା ବେଳେ 7 କୋଟି ଟଙ୍କାର ଏକ ଭ୍ୟାନିଟି ଭ୍ୟାନ୍ ମଧ୍ୟ ରହିଛି। କାର୍ ସହ ଏକ ପ୍ରାଇଭେଟ୍ ଜେଟ୍ର ମାଲିକ ଅଟନ୍ତି ଅଲ୍ଲୁ। ତାଙ୍କ ପାଖରେ 80 କୋଟି ଟଙ୍କାର ପ୍ରାଇଭେଟ୍ ଜେଟ୍ ରହିଛି, ଯାହାକୁ ହାଇଦ୍ରାବାଦର ଶମଶାବାଦ ବିମାନ ବନ୍ଦରରେ ରଖାଯାଇଛି। ବାହାରକୁ ଯିବାର ଥିବା ବେଳେ ଅଲ୍ଲୁ ଏହି ବିମାନରେ ପରିବାର ସହ ଯାତ୍ରା କରନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଥ ଖବର।